ମୋତେ ବହୁତ ଗର୍ବ ମନ ଅନୁଭବ କରୁଛି ଯେହେତୁ ଯେମିତି କରୋନାରେ ଶହେ ଦେଇଛନ୍ତି ସେଠିକୁ ମୁଁ ବହୁତ ଗର୍ବ ଅନୁଭବ କରୁଛି କରୋନାରେ ଅନ୍ ଡ୍ୟୁଟିରେ ତାଙ୍କ ଜୀବନ ଚାଲିଛି ପଜିଟିଭ କେତେ ଦିନ ଛଅ ମାସ ହେଲା ତ ଲାଗୁଥିଲା ଏଇ ଯେଉଁ ଆୱାର୍ଡ଼ରେ ତାଙ୍କ କଥା ମନେ ପଡ଼ୁଥିଲା ସବୁବେଳେ ତ ମନେ ପଡ଼ୁଛି ସବୁ ମୁହୂର୍ତ୍ତରେ ଲୋକଙ୍କୁ ସୁରକ୍ଷା ଦେଉଥିଲେ ନିଜ ଜୀବନକୁ ତ୍ୟାଗ କରିଦେଲେ ଆଜି ଯେତେବେଳେ ଜିଜିବି ଡିସ୍କ ଆୱାର୍ଡ଼ ମିଳୁଛି ଏଇଟା କେତେ ଗର୍ବ କେତେ ଖୁସି କେତେ ସେ ଲୁହର ବହୁତ ଗର୍ବ ଅନୁଭବ କରୁଛନ୍ତି ତାଙ୍କ ପାଇଁ ସେ ଯେଉଁ ଡ୍ୟୁଟି କରି ଯେଉଁ ଇଏରେ ଯାଇଛନ୍ତି ମୁଁ ଯେଉଁ ବହୁତ ମୋ ସ୍ୱାମୀଙ୍କ ପାଇଁ ମୁଁ ବହୁତ ଗର୍ବ ବହୁତ ମାତ୍ରାରେ ସେୟାର କରୁଛି କହିପାରିବି ଭାଗ୍ୟବତୀ ଲେଙ୍କ କେଉଁଠି ଆସୁଛନ୍ତି କଟକରୁ ଆପଣଙ୍କ ପୁଅ ନାହିଁ ସ୍ୱାମୀ ଆଚ୍ଛା କେମିତି ଆପଣଙ୍କୁ ଲାଗିଲା ଆଜି ଆସିକି ତାଙ୍କ ଅନୁପସ୍ଥିତି ବହୁତ ଦୁଃଖ ଲାଗୁଛି ମନେ ପଡ଼ୁଛି ଯେକୌଣସି ପୁରସ୍କାର ନିଶ୍ଚିତ ଭାବରେ କର୍ମଚାରୀମାନଙ୍କୁ ଉତ୍ସାହ ପ୍ରଦାନ କରିଥାଏ ପ୍ରେରଣା ଯୋଗାଇଥାଏ ଆଉ ଏ ସମ୍ମାନ ମୋତେ ମିଳିଥିବାରୁ ମୁଁ ନିଜେ ଗର୍ବିତ ଅନୁଭବ କରୁଛି ଏବଂ ଏହା ନିଶ୍ଚିତ ଭାବରେ ମୋତେ ଆଗାମୀ ଦିନରେ ଲୋକମାନଙ୍କର ଅଧିକ ସେବା କରିବାରେ ବ୍ରତି କରିବାରେ ସହାୟକ ହେବ ଏବଂ ପ୍ରେରଣା ଯୋଗାଇବ ମୋର ଦୃଢ଼ ବିଶ୍ୱାସ ଯେ ଏ ପୁରସ୍କାର ମୋତେ ଲୋକଙ୍କର ଜନସାଧାରଣଙ୍କର ସମସ୍ତ ପ୍ରକାର ଯାହା ପୋଲିସ ତରଫରୁ ସେବା ଯୋଗାଇ ଦେବା କଥା ତାକୁ କରିବାରେ ମୁଁ ଆହୁରି ଅଧିକ ଉତ୍ସାହିତ ହେବି ଏବଂ ମୋତେ ପ୍ରେରଣା ଯୋଗାଇ ଦେବା ପୋଲିସ ଚାକିରି କରିବା ଦିନଠୁ ମୋର ଗୋଟେ ପ୍ରଧାନ ଲକ୍ଷ୍ୟ ଥିଲା ଜନସାଧାରଣଙ୍କର ସେବା କରିବି ଏବଂ ସେମାନଙ୍କର ପ୍ରିୟଭାଜନ ହୋଇପାରିବି ତେଣୁ ସେହି ଆଧାରରେ ମୁଁ ମୋର କର୍ତ୍ତବ୍ୟ କରିଆସୁଥିଲି ଏବଂ ବିଗତ ଦିନରେ ମଧ୍ୟ ମୁଁ କର୍ତ୍ତବ୍ୟ ସୁଚାରୁ ରୂପରେ କରିଥିବାରୁ ମୋତେ ଆମର ଉପରିସ୍ଥ ଅଧିକାରୀ ମୋତେ ଚୟନ କରିକିରି ମୋତେ ପ୍ରଶଂସାପତ୍ର ଦେଇଛନ୍ତି ଏବଂ ଆଜି ମୁଁ DGP ଡିସ୍କ ପାଇଛି ସେଥିପାଇଁ ମୁଁ କୃତଜ୍ଞ ଏବଂ ମୁଁ ପ୍ରତିଶ୍ରୁତିବଦ୍ଧ ଯେ ଭବିଷ୍ୟତରେ ମଧ୍ୟ ମୁଁ ଏମିତି ଜନସାଧାରଣଙ୍କ ସେବା କରିପାରୁଥାଏ ଏବଂ ଭଗବାନଙ୍କର ଆଶୀର୍ବାଦ ଏବଂ ମୋ ଉପରିସ୍ଥ ଅଧିକାରୀଙ୍କର ମୋ ଉପରେ ସେତିକି ଭରସା ରହୁ ଏବଂ ଏତିକି କହୁଛି।